ଆଜି ରାୟଗଡ଼ା ଜିଲ୍ଲାରେ ବିକାଶ ଭାରତର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସିଧାସଳଖ ପିଏମ୍ ମୋଦି ଲୋକମାନଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହେଉଛନ୍ତି। ଆଉ ଯେଉଁ ବିକାଶ ଯୋଜନା ଗୁଡ଼ିକ ଅଛି ଲୋକ କଲ୍ୟାଣ ଯୋଜନା, ସେ ନେଇ ସିଧାସଳଖ ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେଉଛନ୍ତି ଆଉ ଲୋକମାନଙ୍କୁ ପଚାରି ବୁଝୁଛନ୍ତି ଯୋଜନାର ଲାଭ ବିଷୟରେ। ତେବେ ଆମେ ଅଛୁ ରାୟଗଡ଼ା ଜିଲ୍ଲା ହଲୁଆ ପଞ୍ଚାୟତରେ। ହଲୁଆ ପଞ୍ଚାୟତରେ ଏହି ଯୋଜନା ବର୍ତ୍ତମାନ ଚାଲିଛି, ଏହି କାର୍ଯ୍ୟକ୍ରମ। ଯିଏ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସିଧାସଳଖ କଥା ହେଇଥିଲେ ତାଙ୍କଠାରୁ ପଚାରି ବୁଝିବା କେମିତି ଲାଗିଲା, ସେ କେମିତି କ'ଣ ପଚାରିଲେ ତାଙ୍କୁ, ସବୁ କେଉଁ ଯୋଜନା ବିଷୟରେ ପଚାରିଲେ ଆଉ କେଉଁ ଯୋଜନାର ଲାଭ ସେ ପାଉଛନ୍ତି, ସେ ବିଷୟରେ ତାଙ୍କ ସାଙ୍ଗରେ ଆଜି ଆଲୋଚନା କଲେ। ତେବେ କ'ଣ କହିବେ ଭାଇ, ତମ ନାଁ ଟିକେ କହିବେ। ଆଜି ଆମ ସଂକଳ୍ପ ବିକଶିତ ଭାରତ ବିଷୟ ଆଲୋଚନା ହେଲା। ପ୍ରଧାନମନ୍ତ୍ରୀଙ୍କ ସହିତ ସାମ୍ନାସାମ୍ନି କଥା, ଭିଡ଼ିଓ କନଫରେନ୍ସ ତାଙ୍କେ ପଚାରିଲେ ଭଲ ଲାଗିଲା, ଭଲ ଲାଗିଲା। ଆଉ ପଚାରିଲେ ଉଜ୍ଜଲା ଯୋଜନାରେ ଆମକୁ ଫ୍ରି LPG ଗ୍ୟାସ୍ ମିଳିଲା, ସିଲିଣ୍ଡର ଫ୍ରି ପ୍ରଥମ ଥର ମିଳିଲା। ତାପରେ ସେ ଏବେ ଯୋଉ ଆଣୁଛି ସେଠି 450 ରହୁଛି। କଣ ସୁବିଧା ହେଲା ଆଗରୁ ନଥିଲା, ଅସୁବିଧା କଣ ହେଲା, ଏବେ ସୁବିଧା କଣ ହେଲା? ଆଗରୁ ଉଜ୍ଜଲା ଯୋଜନା ଗ୍ୟାସ୍ କମ୍ ଥିଲା, ଆଗରୁ ଜଙ୍ଗଲକୁ ଯାଇକି କାଠ ସଂଗ୍ରହ ଜଙ୍ଗଲ କାଟି ପରିବେଶ ନଷ୍ଟ ହେଇଥିଲା। ଏବେ ଉଜ୍ଜଲା ଯୋଜନା କଲାରୁ ଭଲ ହେଲା। ତମେ ଆଗରୁ ଯେମିତି ପ୍ରଧାନମନ୍ତ୍ରୀ ସାଙ୍ଗରେ ଯେମିତି କଥା ହେଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେବେ ସେମିତି କେବେ କଥା ହେଇଛ ନା? କଥା ହେଇନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? ହେଲେ ଏବେ ଯୋଉ କଥା ହେଲ, କେତେ ଖୁସି ଲାଗିଲା, କେତେ ଆନନ୍ଦ ଲାଗିଲା? ବହୁତ ବହୁତ ଖୁସି ଲାଗିଲା, ବହୁତ ବହୁତ ଆନନ୍ଦ ଲାଗିଲା। ମୋ କଥା ବି ପ୍ରଧାନମନ୍ତ୍ରୀଙ୍କୁ ବହୁତ ଖୁସି ଲାଗିଲା, ଆମ ଗାଁ ଲୋକଙ୍କୁ ଭଲ ଲାଗିଲା, ତାଙ୍କର କଥା ମୋତେ ଭଲ ଲାଗିଲା। ତେବେ ଶୁଣୁଥିଲେ ଯାହା ଆଲୋଚନା ହେଲା ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ବିକଶିତ ଭାରତ ଯୋଜନା ବିଷୟରେ, ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ମାଣ ସମୁଦ୍ରଙ୍କୁ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।